ଆଜି ସକାଳୁ ସିଝା ପାଣି ସହିତ ଟିକେ ବିସ୍କୁଟ୍ ବୁଡ଼େଇ ଖାଇ ଦେଇଥିଲି ଯେହେତୁ ମୁଁ ଲେଟ୍ରେ ଗାଧଉଛି। ଏବେ ତ 10ଟା ବାଜିଲାଣି, ମୁଁ ଟିକେ ଫ୍ରେଶ୍ ହେଇକି ଆସି ଦେଖେ ତ ଆମର ଚା ବି ବସିଛି। ଏମିତିରେ ଆମର ସକାଳୁ 10ଟା ଭିତରେ 3 ଥର ଚା ହୁଏ। ତା ଭିତରେ ମୁଁ କ'ଣ କଲି ନା ଛତୁଆ ଖାଇଦେଲି, ପଖାଳ ଖିଆ ହେଉନି ଥଣ୍ଡା ଜ୍ୱର ହେଇଛି ବୋଲିକି। ତା ଭିତରେ ଚା ରଖିଥିଲି, ଟିକେ ଗରମ କରି ପିଇଦେଲି। ଚା ପିଇବା ଭିତରେ ଧନ ସ୍କୁଲରୁ ପଳେଇଲାଣି, ଆସି 11ଟା ଟାଇମ୍ ହେଇଗଲାଣି। ତ ମୁଁ ତା ଭିତରେ ରୋଷେଇ ଆଜି ହେଲା, ଆଜି ଯେହେତୁ ଆଇଁଷ ବାର ଅଛି ତ ମାଛ ଆଣିଦେଲେ, ମାଛ ରୋଷେଇ କଲି। କିନ୍ତୁ ଧନ ତ ମାଛ ଖାଇବନି, ତା ପାଇଁ ସାଧା ହେଇଛି। ଧନ ପାଇଁ ଡାଲି, ଆଳୁ ଭର୍ତ୍ତା ତାର ମେନ୍ ଖାଦ୍ୟ। ତା ଭିତରେ ବାଇଗଣ ବି ଭଜା ହେଇଥିଲା, ଧନ ବି ବାଇଗଣ ଖାଇବା ଭଲ ପାଏ। ଧନ କ'ଣ କରୁଛି ନା ଆଜି ସବୁ ବାଲିରେ ତାର ଡବା ଫବା ରଖି ଖେଳୁଛି। ତା ଭିତରେ ମୁଁ କହିଲି ଧନ ଟିକେ ଆସିଲୁ ଟିକେ ଭିଡ଼ିଓ କରିବୁ। ଧନ ବି ଏବେ ମୋର ଜାଣିଗଲାଣି ଟିକେ ଭିଡ଼ିଓ କରିବା। ମୁଁ ଯଦି କିଛି କାମ କରୁଛି ଧନକୁ କହୁଛି ଟିକେ ଭିଡ଼ିଓ କରିଦେ, ଧନ କରିଦେଉଛି। ତା ଭିତରେ ଧନ ତାର ବଡ଼ ପିଲା ହେଇଗଲାଣି ନା, ତାର ବୁଦ୍ଧି ହେଇଗଲାଣି, ନିଜେ ନିଜେ ତେଲ ମାରି ପୁରା ଗାଧୋଇ ପାଧୋଇ ଫ୍ରେଶ୍ ହେଇ ପଳେଇଲା। ଗାମୁଛା ପିନ୍ଧିଲା ବୋଲି ମୋତେ ହସ ଲାଗିଲା। ମୁଁ ଯେତେବେଳେ ଭିଡ଼ିଓ କରୁଛି ତାକୁ ଦେଖିବି ବହୁତ ହସିଲା। ସେ ସେଇଠୁ ସାଙ୍ଗେ ସାଙ୍ଗେ ତାକୁ କ'ଣ କଲା, ଲୁଣ ଖାଇବାକୁ ପଳେଇଲା। ଗାଧୋଇ ଆସିବନି ଯେମିତି ହେଲେ ସେ ଲୁଣ ଖାଇବ। ତାପରେ ତାକୁ ଖୋଇ ପେଇ ଦେଲି, ଏମିତିରେ ତ କାମ ସରିଗଲା ଆଉ।